ଅନ୍ଧାରରେ ସେ ଦେଖାନ୍ତି ଆଲୋକର କିରଣ। ସଫଳତାର ଶିଖର ଚଢ଼ାଇବାରେ ଥାଏ ତାଙ୍କର ହାତ। ବିପଥଗାମୀ ପାଇଁ ସାଜନ୍ତି ପଥ ପ୍ରଦର୍ଶକ। ସେ ହେଉଛନ୍ତି ଗୁରୁ। ଶିଷ୍ୟଙ୍କୁ ଭଲ ମଣିଷ ଭାବେ ଗଢ଼ିବାରେ ଥାଏ ତାଙ୍କର ଅବଦାନ। ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭାରେ ସ୍କୁଲର ପରିବେଶ ଭାବବିହ୍ୱଳ। ଚାଲିଥାଏ ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦେଉଥାନ୍ତି ଭାଷଣ, ଆଉ ଅନ୍ୟପଟେ ବିଦ୍ୟାଳୟରେ ଚାଲିଥାଏ କାନ୍ଦ ବୋବାଳି। ବିଦାୟ ନେଉଥିଲେ ବିଦ୍ୟାଳୟର ଅତି ପ୍ରିୟ ବରିଷ୍ଠ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି। ଚାକିରି କାଳ ଦୀର୍ଘ ଦିନ ଭିତରେ ସେ ଦେଖିଛନ୍ତି ଅନେକ ଉତ୍ଥାନ ପତନ, ଆଉ ଏହି ସମୟ ଭିତରେ ସ୍କୁଲକୁ ଗଢ଼ି ତୋଳିଥିଲେ ନିଜ ଘର ଭଳି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୋଡାଲ ଉପରା ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟ ପ୍ରାଙ୍ଗଣରେ ଏଭଳି ଭାବପ୍ରବଣ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବିଦାୟକାଳୀନ ସଭା। ବରିଷ୍ଠ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି ଥିଲେ ଏକାଧାରରେ ଜଣେ ଛାତ୍ରବତ୍ସଳ, ସରଳ, ନିଷ୍କପଟ ମଣିଷ। ତାଙ୍କର ସ୍ୱାଭିମାନ ପଣିଆ, ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ। ମୋ ନାଁ ସ୍ନେହା ପ୍ରିୟଦର୍ଶିନୀ। ଗୁରୁଜୀ ବ୍ରହ୍ମାନନ୍ଦ ପ୍ରଧାନ ଗୁରୁଜୀ ଆମ ବିଦ୍ୟାଳୟର ଯୋଉ ପ୍ରଧାନ ଶିକ୍ଷକ ଥିଲେ, ସିଏ ଯେ ମାନେ ଆମେ ତାଙ୍କୁ କେବେ ପ୍ରଧାନ ଶିକ୍ଷକ ଭଳି ଦେଖିନୁ। ଯେମିତି ଜଣେ ସାଙ୍ଗ ଅନ୍ୟ ଜଣଙ୍କ ସାଙ୍ଗର, ମାନେ ତା ନିଜ ସାଙ୍ଗର ଯେମିତି ଇମୋସନାଲକୁ ବୁଝିପାରେନି, ସେ ସେମିତି ଆମ ସହିତ ପୁରା ମାନେ ମିଶିକିରି ରୁହନ୍ତି। ଆଉ ଝିଅ ମାନଙ୍କୁ ଯେମିତି ମାନେ ଭଉଣୀ ମାନଙ୍କୁ ଆମା ଡାକନ୍ତି, ବହୁତ ମାନେ ତାଙ୍କ ସ୍ୱର ପଦକୁ ମାନେ ଭୁଲି ପାରୁନୁ। ଭାଇ ମାନଙ୍କୁ ବି ଭାଇ ଡାକନ୍ତି। ବହୁତ ସ୍ନେହ ଶ୍ରଦ୍ଧାରେ ଆମକୁ ସେ ବହୁତ, ଆଜି ସେ ଆମକୁ ଛାଡିକି ପଳେଇଲେ, ଆମକୁ ବହୁତ ଦୁଃଖ ଲାଗୁଛି। ରାଜଜିତ ବେହେରା ସାର୍ ଏମିତି ଏକ ମଣିଷ ଥିଲେ, ଯିଏକି ଆମକୁ ପ୍ରଧାନ ଶିକ୍ଷକ ଭଳି ଦେଖାଯାଆନ୍ତିନି, ସେତିକି ଆମର ସାଙ୍ଗ କି ଆମର ମିତ୍ର ଭଳି ସେ ଦେଖାଯାଆନ୍ତି। ସେ ଜଣେ ଛାତ୍ର ବତ୍ସଳ ପରୋପକାରୀ ଥିଲେ। ସେ ସବୁ ଛାତ୍ରଛାତ୍ରୀଙ୍କର ଦୁଃଖ ସୁଖରେ ଭାଗି ହୋଇଥାନ୍ତି। ତାଙ୍କ ପାଇଁ ଆଜି ଆମେ ବହୁତ ଝୁରୁଛୁ। ସେ ଆଜି ଆମଠୁ ଅବସର ନେଇଯିବେ, ଆମ ବିଦ୍ୟାଳୟକୁ ଛାଡି ଚାଲିଯିବେ। ତାଙ୍କର ଅଭାବ ଆଉ କିଏ ପୂରଣ କରିପାରିବ? ସିଏ ଥିଲେ ଏକ ଛାତ୍ର ବତ୍ସଳ। ତାଙ୍କୁ କେତେ କେତେ ଓଡ଼ିଶାର ଶିକ୍ଷା ପୁରସ୍କାର ମଧ୍ୟ ମିଳିଛି। ସବୁ ପୁରସ୍କାର ଶ୍ରେଷ୍ଠ ପୁରସ୍କାର ଆମର ଥିଲେ ଛାତ୍ର ବତ୍ସଳ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୋଡାଲ ଉପରା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସେନାପତି ନିଜ ଚାକିରିରୁ ଅବସର ନେଇଛନ୍ତି। ଶ୍ରୀ ସେନାପତି ନିଜ ଚାକିରି କାଳରେ ନିଃସ୍ୱାର୍ଥପର ଭାବେ କିଭଳି ଶିକ୍ଷାଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ରହି ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ମାର୍ଗଦର୍ଶନ ଦେଉଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ପ୍ରେରଣା ଓ ଉତ୍ସାହ ଦେଉଥିଲେ, ସମପରିମାଣର କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତମ ମାର୍ଗଦର୍ଶନ ଦେଇଆସୁଥିଲେ ବୋଲି କହିଥିଲେ। ନିରଞ୍ଜନ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବରିଷ୍ଠ ଶିକ୍ଷକ ଆପଣ ସ୍କୁଲ। ବାସ୍ତବରେ ବ୍ରହ୍ମାନନ୍ଦ ସେନାପତି ନାମଟି ଯେମିତି, ତାଙ୍କର କାର୍ଯ୍ୟକଳାପ ମଧ୍ୟ ସେଇଭଳି। ସେ ତାଙ୍କର ଚାକିରି କ୍ଷେତ୍ରରେ 32 ବର୍ଷ ଚାକିରି କରିବା ଭିତରେ ଏହି ବିଦ୍ୟାଳୟରେ 20 ବର୍ଷ ଧରି କାର୍ଯ୍ୟ କରିଥିଲେ। 20 ବର୍ଷରୁ 10 ବର୍ଷ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଛନ୍ତି। ମୁଁ ଏହି ବିଦ୍ୟାଳୟକୁ 2 ବର୍ଷ ହେବ ଆସିଛି। ବାସ୍ତବରେ ମୁଁ ତାଙ୍କୁ ଦେଖିଛି, ସେ ଜଣେ ଯେଉଁ ପିଲା ଆମର ଯେମିତି କୋଳାହଳ ଭାବରେ କାନ୍ଦିବେ ଯେମିତି କହୁଥିଲେ, ତାଙ୍କର ଯେଉଁ ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳ ଆଉ ଯେଉଁ ଦକ୍ଷତାପୂର୍ଣ୍ଣ ଶିକ୍ଷା ତାଙ୍କ ଭିତରେ ନିପୁଣତା ଭାବରେ ଯେଉଁ ରହିଥିଲା, ତାଙ୍କର ଯେଉଁ ଏଇ ବିଦ୍ୟାଳୟରୁ ଯେଉଁ ଯାଉଛନ୍ତି, ଏ ବିଦ୍ୟାଳୟରେ ଆମେ ତ ତାଙ୍କ ମାନେ ସବୁ ଶିକ୍ଷକ ପିଲାମାନେ ଝୁରୁଛନ୍ତି। ତାଙ୍କର ଯେଉଁ ପଦକୁ ପୂରଣ କରିବା ଭଳି ଏଭଳି ଶିକ୍ଷକ ଆମ ବ୍ଲକରେ କାହିଁକି, ଆମେ ଦେଖାଯିବା ଆମ ରାଜ୍ୟରେ ଏଭଳି ବି ଶିକ୍ଷକ ନାହାନ୍ତି। ସେ ଏଭଳି କାର୍ଯ୍ୟ କରିଛନ୍ତି ଯେ ଆମର ଯେଉଁ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାର ବିଦ୍ୟାଳୟ ଯେଉଁ ପାଉଥିଲା, ଆମ ବିଦ୍ୟାଳୟ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି ତାଙ୍କରି ତତ୍ତ୍ୱାବଧାନରେ। ତାଙ୍କର ଯେଉଁ ପରିବେଶ ଉପରେ ତାଙ୍କର ଯେଉଁ ଶିକ୍ଷା ଏବଂ ତାଙ୍କର ଶିକ୍ଷାର ବ୍ୟବସ୍ଥା ଏବଂ ଯେଉଁ ଖସଡ଼ା ପ୍ରସ୍ତୁତି କରିବା ଏବଂ ରୁଟିନ୍ କରିବା, ଶିକ୍ଷକଙ୍କୁ ଦାୟିତ୍ୱ ଦେବା, ତାଙ୍କର ଏଭଳି ଦାୟିତ୍ୱବୋଧତା ଅଛି, ଯେଉଁ ଦାୟିତ୍ୱବୋଧରେ ଆମ ବ୍ଲକରେ ମଧ୍ୟ 1 ନମ୍ବର ବିଦ୍ୟାଳୟରେ ମଧ୍ୟ ପରିଗଣିତ ହୋଇଛି। ମୋ ନାମ ବ୍ରହ୍ମାନନ୍ଦ ସେନାପତି। ସେ ଚାକିରିରୁ ଅବସର ନା, ମୁଁ ମୋ ଗୃହକୁ ବା ଘରକୁ ଯେତିକି ନ ଦେଖେ, ମୋର ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖା କରେ ଏବଂ ତାକୁ ଭାବେ ସେ ହେଉଛି ମୋର ପ୍ରଥମ ପରିବାର, ପରିବାରଟା ହେଉଛି ମୋର ଦ୍ୱିତୀୟ ପରିବାର। ତେଣୁ ମୋର ପିଲାଙ୍କ ସହିତ ଭାବ ଆଦାନ ପ୍ରଦାନ, ସେମାନଙ୍କୁ ସ୍ନେହ ପ୍ରେମ ଏବଂ ବିଦ୍ୟାଳୟ ଶିକ୍ଷାଦାନ କରିବା, ବିଦ୍ୟାଳୟର ଶୈକ୍ଷିକ ସହଶୈକ୍ଷିକ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ଏବଂ ଅଭିଭାବକ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଦୀର୍ଘ 20 ବର୍ଷ 5 ମାସ କାଳ ଅସ୍ତରଙ୍ଗ ନୋଡାଲ ବିଦ୍ୟାଳୟରେ ଶିକ୍ଷାଦାନ କରି ଆସିଛି। ତେଣୁ ମୁଁ କାଲି ଅବସର ମୋତେ ଦେଲେ, ବହୁତ ପିଲା କାନ୍ଦିଲେ ଏବଂ ଅଭିଭାବକମାନେ ମଧ୍ୟ କାନ୍ଦିଲେ। ତେଣୁ ସେଗୁଡ଼ାକୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯେ ସେ ବିଦ୍ୟାଳୟ ମୁଁ ଶିକ୍ଷକତା କରି କୃତାର୍ଥ ମନେ କରୁଅଛି। ନୋଡାଲ ବିଦ୍ୟାଳୟରେ ଦୀର୍ଘ 20 ବର୍ଷର ଚାକିରି କାଳ ଭିତରେ ସେ ଦେଖିଛନ୍ତି ଉତ୍ଥାନ ପତନ। ବିଦାୟକାଳୀନ ସମୟରେ ଛାତ୍ରଛାତ୍ରୀ, ଅଭିଭାବକ ଭାବବିହ୍ୱଳ ହେବା ସହ ଶେଷରେ ବିଦ୍ୟାଳୟ ନିକଟରୁ ବାଜା ବାଣ ରୋଷଣୀରେ ବିଦ୍ୟାଳୟଠାରୁ ଶିକ୍ଷକ ଗାଁ ପରିବେଶରେ ଛାତ୍ରଛାତ୍ରୀଙ୍କର ନାଚରେ କମ୍ପିଥିଲା। ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ପରିବେଶରେ ଉପସ୍ଥିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଶେଷରେ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ ଗୁରୁଜୀ ବ୍ରହ୍ମାନନ୍ଦ ସେନାପତିଙ୍କୁ ବିରାଟ ପଟୁଆର ଶୋଭାଯାତ୍ରା ମାଧ୍ୟମରେ ବିଦ୍ୟାଳୟଠାରୁ ନେଇ ଗୁରୁଜୀଙ୍କ ବାସଭବନରେ ଛାଡ଼ିଥିଲେ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।